ଆଜିଠୁ ଲାଗୁ ହେବ ନୂଆ ନିୟମ। ବଦଳିଲା ଭାରତୀୟ ରେଳର ଆଡଭାନ୍ସ ରିଜର୍ଭେସନ ପିରିୟଡ୍, 60 ଦିନ ପୂର୍ବରୁ କରିବ ଆଡଭାନ୍ସ ଟିକେଟ୍ ବୁକିଂ। ଘରୋଇ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ ମଧ୍ୟ ହୋଇଛି ପରିବର୍ତ୍ତନ। ସେପଟେ UPI ଲାଇଟ୍ରେ କରିବ ଅଧିକ ଅର୍ଥ ନେଣଦେଣ। SBI କ୍ରେଡିଟ୍ କାର୍ଡ ନିୟମରେ ମଧ୍ୟ ହୋଇଛି ପରିବର୍ତ୍ତନ। ପୁଞ୍ଜି ବଜାରରେ ଉତ୍ସାହ, ଷ୍ଟକ୍ ମାର୍କେଟ ଆଜି ସନ୍ଧ୍ୟା 6ରୁ 17 ପର୍ଯ୍ୟନ୍ତ ମୁହୂର୍ତ୍ତ ଟ୍ରେଡିଂ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଓ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଉତ୍ସାହ। ବିଶ୍ୱାସ ରହିଛି ଶୁଭ ମୁହୂର୍ତ୍ତରେ ବ୍ୟବସାୟିକରେ ସମୃଦ୍ଧି ଏବଂ ଆର୍ଥିକ ଅଭିବୃଦ୍ଧି ହୋଇଥାଏ। ସନ୍ଧ୍ୟାରେ 1 ଘଣ୍ଟା ପାଇଁ ଖୋଲା ରହିବ ସ୍ୱତନ୍ତ୍ର ଟ୍ରେଡିଂ ୱିଣ୍ଡୋ। କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚଣ୍ଡମା ଆଜି ଦ୍ୱିତୀୟ ଦିନରେ ବିଭିନ୍ନ ଅଞ୍ଚଳ ବୁଲିବାର ରହିଛି କାର୍ଯ୍ୟକ୍ରମ। ପ୍ରଥମ ଦିନ ଗସ୍ତରେ ଜନ୍ମମାଟିରେ ଗ୍ରାମବାସୀଙ୍କ ସହିତ ଦୀପାବଳି ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୁଜରାଟର କଚ୍ଛରେ BSF ଯବାନଙ୍କ ଗହଣରେ ଦୀପାବଳି ମନାଇଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ସମର୍ପିତ ଯବାନଙ୍କୁ କଲେ ସଲାମ, କହିଲେ ଯବାନଙ୍କୁ ଯାଉଛି ଭାରତର ସବୁ ଉପଲବ୍ଧିର ଶ୍ରେୟ। PM'ଙ୍କ ଉପସ୍ଥିତି ବଢ଼ାଇଲା ସେନାର ଆତ୍ମବଳ ଉତ୍ସାହ। 2014ରେ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରଠାରୁ ପ୍ରତ୍ୟେକ ଦୀପାବଳି ଯବାନଙ୍କ ଗହଣରେ ମନାଇ ଆସୁଛନ୍ତି ମୋଦି। ଅମାବାସ୍ୟା ତିଥିକୁ ନେଇ ଦ୍ୱନ୍ଦ୍ୱ ଯୋଗୁଁ 2 ଦିନ ପାଳନ ହେଉଛି ଦୀପାବଳି। ଶ୍ରୀମନ୍ଦିର ପଞ୍ଜିକା ଅନୁଯାୟୀ ଆଜି ଦିଆଯିବ ପାୟାଶ୍ରାଦ୍ଧ। ଭକ୍ତଙ୍କ ଦ୍ୱନ୍ଦ୍ୱକୁ ଦେଖି 2 ଦିନ ଶ୍ରୀମନ୍ଦିର ସ୍ୱତନ୍ତ୍ର ବ୍ୟବସ୍ଥା। ସେଭଳି ବିଭିନ୍ନ ସ୍ଥାନରେ ଚାଲିଛି ମା କାଳୀଙ୍କ ପୂଜାର୍ଚ୍ଚନା। ମେଗା ଆକ୍ସନ ପୂର୍ବରୁ ଖେଳାଳି ରିଟେନସନ୍, ରିଟେନ୍ ତାଲିକା ଜାରି କଲେ 10ଟି ଯାକ IPL ଫ୍ରାଞ୍ଚାଇଜ୍। ରୋହିତଙ୍କୁ ମୁମ୍ବାଇ ଓ ଧୋନିକୁ ଚେନ୍ନାଇ କରିଛି ରିଟେନ୍। ରିଷଭ ପନ୍ଥ, ଶ୍ରେୟସ୍ ଆୟର, KL ରାହୁଲ, ଡୁପ୍ଲେସିଙ୍କୁ ରିଟେନ୍ କଲେ ନାହିଁ ପୁରୁଣା ଫ୍ରାଞ୍ଚାଇଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।